ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କର କୋର୍ଟରେ ଡିଗ୍ରୀ ପାଉନାହାନ୍ତି କି? ବହୁତ ଦିନ କେସ୍ ପଡ଼ି ରହିଛି, ଜୟଯୁକ୍ତ ହେଉନାହିଁ। ଆପଣଙ୍କର ଜମିବାଡ଼ି ସଂକ୍ରାନ୍ତରେ ହେଉ, ଯେକୌଣସି ବାବଦରେ ହେଉ, କୋର୍ଟରେ କେସ୍ ଅଛି, ଆପଣ ଜୟଯୁକ୍ତ ହେଉନାହାନ୍ତି ବା ଡିଗ୍ରୀ ପାଉନାହାନ୍ତି, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ ଆମ ଧର୍ମଶାସ୍ତ୍ର ଭଗବତ ଗୀତାର। ଏଇ ପ୍ରୟୋଗ ହେଉଛି, ଆପଣ ସୋମବାର ବ୍ରାହ୍ମ୍ୟ ମୁହୂର୍ତ୍ତରେ ନିତ୍ୟକର୍ମ ସାରି ଆପଣଙ୍କ ଠାକୁର ଘରେ ଗୋଟିଏ ପଟା ପକାନ୍ତୁ, ଲାଲ କପଡ଼ା ପକାନ୍ତୁ। ତାପରେ କୃଷ୍ଣଙ୍କର ଗୋଟିଏ ଫଟୋ ରଖନ୍ତୁ। ଫଟୋ ରଖି ସାରିଲା ପରେ ପଞ୍ଚାମୃତ, ଗଙ୍ଗାଜଳ, ଧୂପ, ଦୀପ, ନୈବେଦ୍ୟ, ଫଳମୂଳ ଭୋଗ, ଚନ୍ଦନ ସିନ୍ଦୁର ରଖି ସଂକଳ୍ପ କରନ୍ତୁ କେସରେ ଜୟଯୁକ୍ତ ହେବା ପାଇଁ। ସଂକଳ୍ପ କରିସାରିଲା ପରେ ପଞ୍ଚାମୃତରେ ସ୍ନାନ କରନ୍ତୁ, ଠାକୁରଙ୍କୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ, ଚନ୍ଦନ ଦିଅନ୍ତୁ, ଅଷ୍ଟଗନ୍ଧ ଚନ୍ଦନ ସିନ୍ଦୁର ଦିଅନ୍ତୁ, ଫୁଲମାଳ ଦିଅନ୍ତୁ, ତୁଳସୀ ପତ୍ର ଚଢ଼ାନ୍ତୁ, ଧୂପ, ଦୀପ, ନୈବେଦ୍ୟ, ଫଳମୂଳ ଭୋଗ କରନ୍ତୁ। ଭୋଗ କରିସାରିଲା ପରେ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ତାପରେ ଆପଣ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ସେଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓಂ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ କରିଲା ପରେ ନମସ୍କାର କରନ୍ତୁ। ତାପରେ ଦେଖିବେ, ଆପଣଙ୍କର ଏଇ ପ୍ରୟୋଗ ପରେ କେସ୍ରେ ନିଶ୍ଚୟ ଡିଗ୍ରୀ ପାଇବେ, ଜୟଯୁକ୍ତ ହେବେ। ଏହା ମହାଭାରତ ଶାସ୍ତ୍ରରେ ପ୍ରମାଣ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।